ଗୋଟେ ଗୋଟେ ସମୟ ଥାଏ। 19 ନିର୍ବାଚନରେ ସବୁ ଷ୍ଟାର ବିଜେଡ଼ି ମୁହାଁ ହୋଇଥିଲେ ଏବଂ 24 ନିର୍ବାଚନରେ ଆମେ ଦେଖୁଛେ ଷ୍ଟାର ମାନେ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। ତେଣୁ ଇଏ ଗୋଟେ ସମୟର କଥା ନିଶ୍ଚିତ ଭାବରେ ଷ୍ଟାରକୁ ବହୁତ ଆଗକୁ ନେଇଥିଲା ବିଜେଡ଼ି। ଷ୍ଟାର ମାନେ ଷ୍ଟାର ପ୍ରଚାରକ ଥିଲେ ବିଜେଡ଼ିର 19 ନିର୍ବାଚନରେ। ବର୍ତ୍ତମାନ ଯାହା ଦେଖୁଛି ବିଜେଡ଼ିରୁ ଷ୍ଟାର ଖସିଯାଇଛି ଏବଂ ବିଜେପି ହେଭିଲି ଷ୍ଟାରମାନଙ୍କ ଉପରେ ଡିପେଣ୍ଡ କରୁଛି। କଥା ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ନୂଆ ରଣନୀତି ଆପଣେଇବେ, ତା ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି କେଉଁ ରଣନୀତିକୁ ନେଇକି ସେମାନେ ଆଗକୁ ବଢ଼ିବେ। କିନ୍ତୁ ନେତାମାନଙ୍କୁ ଯେଉଁ ରେଟ୍ରେ ପ୍ରମୋଟ୍ କରାଯିବା କଥା, ଯେଉଁମାନେ ଲୋକଙ୍କ ସହିତ ପଡ଼ିକି ଅଛନ୍ତି, କାମ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥି ଅଛନ୍ତି, ସେମାନଙ୍କୁ ଇଗ୍ନୋର କରିକି ଯଦି ଷ୍ଟାରମାନଙ୍କୁ ପ୍ରମୋଟ୍ କରାଯାଏ ତାହେଲେ ଏଇଟା ଗୋଟେ ରାଜନୈତିକ ଦଳକୁ କେତେ ଫାଇଦା ଦେବ ତା ତ ସମୟ କହିବ ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ନିଜର ନେତା, ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି, ଯେଉଁମାନଙ୍କର ଗ୍ରହଣୀୟତା ଅଛି, ଫିଲ୍ଡରେ ଗ୍ରହଣୀୟତା ଅଛି, ସେମାନଙ୍କୁ ପ୍ରାୟୋରିଟି ଦେବା ସବୁ ଦଳର ପ୍ରାଥମିକତା ହେବା ଉଚିତ। କିନ୍ତୁ ଏବେ ଦେଖାହେଉଛି ଅଧିକାଂଶ ରାଜନୈତିକ ଦଳ ନିଜ ନେତାଙ୍କୁ ଇଗ୍ନୋର କରିକି ଆମଦାନୀ ନେତାଙ୍କୁ ପ୍ରମୋଟ୍ କରୁଛନ୍ତି। ଇଏ 24 ନିର୍ବାଚନର ଇଏ ଗୋଟେ ନୂଆ ତରିକା ବୋଲି ଆମେ ଯାହା ଦେଖୁଛେ। ପ୍ରମୁଖ ରାଜନୈତିକ ଦଳମାନେ ଏଇଟାକୁ ଗୋଟେ ନୂଆ ରଣନୀତି ଭାବରେ ଆପଣେଇଛନ୍ତି, ଆମଦାନୀ ନେତାଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି। ତେଣୁ ବର୍ତ୍ତମାନ ଯେଉଁ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ପ୍ରାର୍ଥୀ ଚୟନ କରାଗଲା, ଛକାପଞ୍ଜା ନୀତିରେ ପ୍ରାର୍ଥୀ ଚୟନ କରାଯାଉଛି, ଏପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ପ୍ରମୁଖ ରାଜନୈତିକ ଦଳମାନେ ପ୍ରାର୍ଥୀ ବାଛିବାରେ ସକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତି ବୋଧେ କେବେ ହୋଇନଥିଲା ଯେ ପ୍ରାର୍ଥୀ ଚୟନ ଶେଷ ପର୍ଯ୍ୟନ୍ତ ଗୋଟେ ଉତ୍କଣ୍ଠାଜନକ ସ୍ଥିତିରେ ପର୍ଯ୍ୟାୟ ଆଡ଼କୁ ଚାଲିଯିବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ହେଭି ଟକ୍କର ହେଉଛି ଏବଂ ଯେଉଁଥିପାଇଁ କି ପରସ୍ପର ଉପରେ ଡିପେଣ୍ଡ କରୁଛନ୍ତି, ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ ଚୟନ କରାଯାଉଛି କିମ୍ବା ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ କରାଯାଉଛି। ଇଏ ହେଲା ବର୍ତ୍ତମାନ ସମୟର ସ୍ଥିତି। ଦେଖନ୍ତୁ କ୍ରେଜ୍ ତ ରହିବ ବିଭିନ୍ନ ସମୟରେ, କ୍ରେଜ୍ ଅଛି, ସେ କଥାକୁ ଅସ୍ୱୀକାର କରିହେବନି, ମୋଦି ଲହର ମଧ୍ୟ ଅଛି, ସବୁ କଥା ଅଛି। କିନ୍ତୁ ଏ ସବୁ କଥାକୁ ଭୋଟ୍ରେ କନଭର୍ଟ କରିବା ବିଜେପି ପାଇଁ ସବୁଠୁ କଷ୍ଟକର ପାଠ। ବିଗତ ନିର୍ବାଚନମାନଙ୍କରେ ଯେଉଁ ସଫଳତା ବିଜେପିକୁ ମିଳିବା କଥା ତା ମିଳିନି, ଏଇଥିପାଇଁ ସେମାନେ ସବୁବେଳେ ଲହର ଉପରେ ବିଶ୍ୱାସ କରନ୍ତି, କ୍ରେଜ୍ ଉପରେ ବିଶ୍ୱାସ କରନ୍ତି। ଏଇଟାକୁ ଭୋଟ୍ରେ କନଭର୍ଟ କରିବାର ଯେଉଁ ରଣନୀତି ଅଛି, ସେ ରଣନୀତିକୁ ଯଦି ବିଜେପି ଆପଣେଇ ନପାରିବ ତାହେଲେ 24ରେ ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ଲକ୍ଷ୍ୟ ମଧ୍ୟ ହାସଲ କରିବା ସମ୍ଭବପର ନୁହେଁ। ତେଣୁ ଲହରକୁ କିଭଳି ଭାବରେ ଭୋଟ୍ରେ କନଭର୍ଟ କରାଯିବ ସେ ତରିକାକୁ ଆପଣେଇବାକୁ ପଡ଼ିବ, ଫିଲ୍ଡକୁ ଯିବାକୁ ପଡ଼ିବ ଏବଂ ବୁଥ୍ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁଟା ବିଜେଡ଼ିକୁ ସଫଳତା ଏପର୍ଯ୍ୟନ୍ତ ଦେଇଆସିଛି ସେଇଟା ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ। ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ନିଜର ସ୍ଥିତିକୁ ମଜବୁତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ସେଇ ତରିକା ଯେଉଁ ରାଜନୈତିକ ଦଳର ମେକାନିଜିମ୍ ନଥିବ ସେ ଦଳ ସକ୍ସେସଫୁଲ୍ ହୋଇପାରିବ ନାହିଁ। ଦେଖନ୍ତୁ ଟିକେଟ୍ ପାଇଁ କନ୍ଦଳ ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା ସବୁ ଦଳରେ ସବୁ ସମୟରେ ଥାଏ। କିନ୍ତୁ 24 ନିର୍ବାଚନରେ ଆମେ ଦେଖୁଛେ ସବୁଠୁ ଗୋଟେ ଏକଦମ୍ ଉଗ୍ର ଆକାର ଧାରଣ କରିଛି, ସେ ବିଜେଡ଼ି ହେଉ ବା ବିଜେପି ହେଉ, ସବୁ ଦେଖ ସବୁଦିନ ପାର୍ଟି ଅଫିସରେ ହଙ୍ଗାମା ହେଉଛି, କିଛି ନିର୍ଦ୍ଦିଷ୍ଟ ଦଳରେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ନେଇ ସମସ୍ୟା ରହିଛି, ଯେଉଁଠିକି ଲୋକମାନେ ଏଇଟାକୁ ଟଲେରେଟ୍ କରିପାରୁନାହାନ୍ତି। ଯେତେବେଳେ ବାହାର ଲୋକ ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଲୋକମାନଙ୍କର ଯାହା ସେଇ ପ୍ରାର୍ଥୀକୁ ଇଗ୍ନୋର କରିକି ଯେତେବେଳେ ବାହାର ପ୍ରାର୍ଥୀମାନଙ୍କୁ କରାଯାଉଛି, ବିଜେପି ଅଫିସରେ ଆମେ ଦେଖିଲେ ଯେଉଁ ପ୍ରକାର ଲଗାତାର ଭାବରେ ହଙ୍ଗାମା ଚାଲିଛି, ବିଜେଡ଼ିରେ ମଧ୍ୟ କିଛି ଆସନକୁ ନେଇ ଚିଲିକାକୁଠୁ ଆରମ୍ଭ କରିକି ବିଭିନ୍ନ ଆସନକୁ ନେଇକି ବର୍ତ୍ତମାନ ସମସ୍ୟା ରହିଛି, ତେଣୁ ରହିଛି ସବୁ ଦଳରେ ସମସ୍ୟାଟି ରହିଛି। ଦେଖନ୍ତୁ ବିରୋଧୀ ଗୋଟେ ବଡ଼ ଅସ୍ତ୍ର କରୁଛନ୍ତି, ଯାହା କଂଗ୍ରେସର ମ୍ୟାନିଫେଷ୍ଟୋ ଆସିଛି ନ୍ୟାୟ ଯାତ୍ରା, ସେମାନଙ୍କର ସବୁଠୁ ବଡ଼ ମୁଖ୍ୟ ମୁଦ୍ଦା ହେଉଛି ଯେ ଭାରତବର୍ଷରେ ଯେଉଁଟାକ ଡେମୋକ୍ରାଟିକ୍ ଢାଞ୍ଚା ଯେଉଁଟା ଅଛି ତାକୁ ବିଜେପି ତା'ପରେ ଆଘାତ କରୁଛି ଏବଂ ତାକୁ ବିଲୋପ କରିବାର ଗୋଟେ ଷଡ଼ଯନ୍ତ୍ର କରୁଛି। ତେଣୁ ଏଇଟା ଲୋକମାନଙ୍କୁ ଯେଉଁଗୁଡ଼ିକ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ବା ତଦନ୍ତକାରୀ ସଂସ୍ଥା CBI ହେଉ ବା ED ହେଉ ଏଗୁଡ଼ିକ ପ୍ରତିପକ୍ଷଙ୍କ ବିରୁଦ୍ଧରେ ବିରୋଧୀଙ୍କ ପକ୍ଷରେ ବ୍ୟବହାର କରାଯାଇ ସେମାନଙ୍କୁ ଅବଦମିତ କରାହେଉଛି, ଏଭଳି ଆଗରୁ ହେଉଥିଲା। କିନ୍ତୁ ଆମେ ନିର୍ବାଚନ ସମୟରେ ଏହାକୁ ଯେଭଳି ଭାବରେ ବ୍ୟବହାର କରାଯାଉଛି ଏଇଟା ଲୋକଙ୍କ ଉପରେ ଟିକିଏ ଭିନ୍ନ ପ୍ରଭାବ ପକାଉଛି ନିଶ୍ଚିତ ଭାବରେ। ପୂର୍ବରୁ ଯଦି ED CBI ଠିକ୍ ଭାବରେ କାମ କରୁଥାନ୍ତା ତାହେଲେ ନିର୍ବାଚନ ସମୟରେ ତା'ର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଆସିନଥାନ୍ତା। ତେଣୁ ନିର୍ବାଚନ ସମୟରେ ଅଧିକ ସକ୍ରିୟ ହେବା ଏବଂ ପୂର୍ବରୁ ନୀରବ ରହିବା ଇଏ ଗୋଟେ ବଡ଼ ଲୋକଙ୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିରୋଧୀ ମଧ୍ୟ ଆକୁ ନେଇକି ପ୍ରଶ୍ନ କରିଛନ୍ତି ଏବଂ ଡେମୋକ୍ରାଟିକ୍ ଯେଉଁଟା ଆମର ଗଣତାନ୍ତ୍ରିକ ଢାଞ୍ଚା ସୌଧ ରହିଛି ତା ଉପରେ ବିଜେପି କୁଠାରଘାତ କରୁଛି ବୋଲି ବିରୋଧୀ ମେଣ୍ଟ ଅଭିଯୋଗ କରୁଛନ୍ତି ଏବଂ ତାକୁ ରାଜନୀତିରେ 24 ନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା କରିବାକୁ ଚାହୁଁଛନ୍ତି। ତେଣୁ ଓଡ଼ିଶା ଭାରତବର୍ଷର ବୁଦ୍ଧିଜୀବୀ ଭୋଟର୍ମାନେ ଯେଉଁମାନେ ସଚେତନ, ସମ୍ବିଧାନ ସଚେତନତା ରହିଛି, ଯେଉଁମାନଙ୍କ ଭିତରେ ସଚେତନତା ରହିଛି ତାକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ସେମାନଙ୍କର ଭୋଟିଂ ପ୍ୟାଟର୍ନରୁ ଜଣାପଡ଼ିଯିବ। ହଁ, ଏଇଟା ଅଭିଯୋଗ ହେଉଛି ନିଶ୍ଚୟ, ଆମେ ତ କହିପାରିବା ସେଇଟା ନ୍ୟାୟାଳୟ କହିବ କ'ଣ କାହାର ସଦୁପଯୋଗ, କିନ୍ତୁ ଗୋଟିଏ କଥା ଏଥିରେ କୁହାଯାଇପାରେ, ନିର୍ବାଚନ ସମୟରେ ତଦନ୍ତ ହେବ ନାହିଁ, ନିର୍ବାଚନ ସମୟରେ କାର୍ଯ୍ୟାନୁଷ୍ଠାନ ସେ ବି କଥା ନୁହେଁ, କିନ୍ତୁ ନିର୍ବାଚନ ସମୟରେ ମାତ୍ରାଧିକ ହେବାଟା ସନ୍ଦେହଜନକ, ସେଇଟା ହେଉଛି କଥା। କାରଣ ଅନେକ ED CBI ଗୋଟିଏ ନିରପେକ୍ଷ ସଂସ୍ଥା ଏବଂ ଏ ସମ୍ପର୍କରେ ଅତୀତରେ ମଧ୍ୟ ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛି, ଯେଉଁମାନେ ସରକାର ରହନ୍ତି ସେମାନେ ଆକୁ କିଭଳି ଭାବରେ ଦୁରୁପଯୋଗ କରନ୍ତି ସେ ବାବଦରେ ଅତୀତରେ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ, ଯେଉଁ ମନ୍ତବ୍ୟ, କଟୁ ମନ୍ତବ୍ୟ, ଯେ କେଜ୍ ପ୍ୟାରୋଟ୍ ଏକଥା ମଧ୍ୟ କୁହାଯାଇଥିଲା ଗୋଟେ ସରକାର ଯେତେବେଳେ କ୍ଷମତାରେ ଥିଲା। ତେଣୁ ବର୍ତ୍ତମାନ ମଧ୍ୟ ସେଇ ଅପବାଦରୁ ଏ ସଂସ୍ଥାଗୁଡ଼ିକ ମୁକ୍ତ ନୁହନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ସ୍ୱାଭାବିକ ଭାବରେ ସନ୍ଦେହ ଆସିବା କଥା ଯେ ଏଇଟା କେବଳ ରାଜନୈତିକ ପ୍ରତିପକ୍ଷମାନଙ୍କୁ ଅବଦମିତ କରିବା ପାଇଁ
ୟୁଜ୍ କରାଯାଉଛି, ଏଭଳି ଏକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହୋଇଛି।